ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ମୋ ସେକେଣ୍ଡ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓ ପକେଇଥିଲି, ତ ବହୁତ ଦିନ ପରେ ସେକେଣ୍ଡ ଭିଡ଼ିଓ କରୁଛି, କାହିଁକିନା ମୁଁ ୟୁଟ୍ୟୁବରେ ଏତେ କିଛି ଜାଣିନି। ତ ସେଥିପାଇଁ ଯେତିକି ଚେଷ୍ଟା କରୁଛି, ଜାଣିଛି, ତ ସେତି ପକାଉଛି। ତ ଏବେ ମୁଁ ବିରିୟାନୀ, ଭେଜ୍ ବିରିୟାନୀ କରିବି। ତ ତାର ସବୁ ପ୍ରୋସେସ୍ ମାନେ କରୁଛି, ଯେମିତିକି ଏବେ ସୋୟାବିନକୁ ଭେଦେଇଛି ପାଣିରେ, ଏପଟରେ ଗାଜର ଆଉ ଟମାଟୋ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ପିଆଜ ସେପଟରେ କାଟିଛି ଆଉ ସବୁ ପକେଇକି ରଖିଛି। ତାପରେ ଫୁଲକୋବି, ବିନ୍ସ ସେ ଆଣି ଆସିଲେ, ଡ୍ୟୁଟିରୁ ଆସିଲେ ସେ ନେଇକି ଆସିଲେ ମୁଁ କରିବି। ତ ଏପଟେ ମୋ ପୁଅ ତାର ଖେଳା ଖେଳି ଚାଲିଛି। ତାକୁ ସମ୍ଭାଳିବା ଭାରି ମୁସ୍କିଲ, କୁହନି କୁହନି, ଏତେ ଚଗଲା ମାନେ ହିସାବ। ତଥାପି ତାରି ଭିତରେ ମୋତେ ଇଚ୍ଛା ହେଲା ଆଜି ଭେଜ୍ ବିରିୟାନୀ କରିତେ, ତ ସେଥିପାଇଁ କଲି। ସେପଟରେ ଦେଖନ୍ତୁ, ମୋର ଅଲରେଡ଼ି ଚାଉଳ ଛାଙ୍କି ସାରିଛି, ବିରିୟାନୀ ଚାଉଳ ହେଇସାରିଛି। ତ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କାହିଁକି ଆପଣ ଦେଖିଲେ ମୋତେ ବି ଖୁସି ଲାଗିବ କି ହଁ, ମୁଁ ଆଉ ଥରେ କି ଭିଡ଼ିଓ କରିବି କ'ଣ। ତ ସେଥିଲାଗି ଆଉ ତ ଭିଡ଼ିଓ କରିଛି, ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଏପଟେ ମୋ ପିଆଜ କଟାକଟି ଚାଲିଛି ଆଉ ସେପଟରେ ମୋ ପୁଅ ତାର ଖେଳୁଛି, ଆଉ ମଝିରେ ମଝିରେ ତାକୁ ବି ଲକ୍ଷ୍ୟ କରିଛି। ଆଉ ନ ଲକ୍ଷ୍ୟ କଲେ ହେବନି, କାହିଁକିନା ଛୋଟ ଛୁଆ ନା, ତାକୁ ଲକ୍ଷ୍ୟ କରତେ ପଡ଼ୁଛି। ତ ଭେଜ୍ ବିରିୟାନୀର ପ୍ରୋସେସ୍ ସବୁ ମୁଁ ଏଇଟା, ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ପ୍ରଥମ ଥର ଭେଜ୍ ବିରିୟାନୀ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି। କ'ଣ ହେବ କ'ଣ ନାହିଁ, ମାନେ ବହୁତ କନଫ୍ୟୁଜ୍ ଅଛି। ତଥାପି ଚେଷ୍ଟା କରିଛି ଆଉ କରିବି, ଭଲ କରିବି ବୋଲି ଚେଷ୍ଟା କରୁଛି। ଆଉ ସିଏ ଆସିଲେ ତାଙ୍କର ମୋତେ ଟିକେ ହେଲ୍ପ କରିବେ। ହେଲ୍ପ କ'ଣ, ସବୁ ତ ମୁଁ ପରିବା କାଟି ସାରିଛି, ବାସ୍ ସେ ଫୁଲକୋବି ଆଉ ବିନ୍ସ କାଟିବେ। ଆଉ ସେଥିଲାଗି ଆଉ ମୁଁ ମୋର ଏପଟରେ ଅଧା କାମ ସାରିଦେଇଛି, ନହେଲେ ମୁଁ ପୁରା କାମ ସାରି ସାରିସାରିଲିଣି ସେତେବେଳକୁ। ଆଉ ଏବେ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ମୁଁ କଡ଼େଇ ପକେଇକି ପିଆଜ ମୋର ଅଲରେଡ଼ି ହେଇସାରିଲାଣି। ତ ସବୁ ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ପକେଇକି ପରିବା କରୁଛି। ତାପରେ ସେପଟେ ପରିବା କାଟି ସାରିଲିଣି, ତ ପରିବା ଭିଡ଼ିଓ ବି କାଟି ଦେଖେଇ ସାରିଲେଣି, ମୋତେ ଦେଇ ସାରିଲାଣି। ମୁଁ ଏପଟେ ମ୍ୟାରିନେଟ୍ କରିସାରିଛି। ତ ଭିଡ଼ିଓଟା ମୁଁ କରିନି, ଭୁଲି ଯାଇଛି। ଆଉ ଫାର୍ଷ୍ଟ ସେକେଣ୍ଡ ଥର କରୁଛି ନା, ତ ଟିକେ ମିଷ୍ଟେକ୍ ରହିବ, ଆଡ଼ଜଷ୍ଟ କରିବା। ଆଉ ମୁଁ ଏଠି ପୁଅ ଉପରେ ଚିଲଉଛି, ତ କାହିଁକି ଜମା ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ, ଏତେ ଚଗଲା ମାନେ ହିସାବରେ। ତ ଏପଟେ ଦେଖନ୍ତୁ, ପୁରା ଗୋଳେଇବାର ଚାଲିଛି। ଦେଖନ୍ତୁ, ଚଗଲା ମାନେ ହିସାବରେ ମୋ ପୁଅ। ତ ଏପଟେ ଦେଖନ୍ତୁ, ମୁଁ ପକାଇ ସାରିଲିଣି ଆଉ ଏପଟେ ପୁରା ରେଡ଼ି ହେଇଗଲାଣି, ହେଇସାରିଲାଣି। ତ ଏମିତି ଚେକ୍ କରିଥିଲି, ମାନେ ଦରଦର ସିଝା ହେଲେ ଭଲ ଲାଗିବ, ମାନେ ପୁରା ସିଝିଗଲେ ବାଗ ଲାଗିବନି ମାନେ ବିରିୟାନୀ। କାହିଁକିନା ଆମେ ବିରିୟାନୀ ଚାଉଳ ଯେଉଁ ପକାଇବା, ତ ତା ଭିତରେ ସେ ଯେଉଁ ବାମ୍ଫଟା ଆମେ ଯେଉଁ ତାକୁ ଯେଉଁ ଷ୍ଟିମ୍ କରିବା, ପୁରା ରଖିବା, ତ ତା ଭିତରେ ସେ ସିଝିବ ନା, ସେଥିପାଇଁ ଦରଦରା ସିଝା ହେବା ଦରକାର। ଆଉ ସେଥିଲାଗି ମୁଁ ଦେଖୁଥିଲି କି ହେଇଛି କି ନାହିଁ, ମାନେ ଦରଦରା ସିଝା ହେଲେ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ମୋର ଦେଖୁଥିଲି ଆଉ ମୋତେ ଖାଲି ନର୍ଭସ୍ ଲାଗୁଥିଲା, ମୁଁ କ'ଣ ମାନେ କେମିତି ମାନେ ଭଲ ଲାଗିବ କି ନ ଲାଗିବ। ତାପରେ ପ୍ରଥମ ଥର ବନଉଛି ନା, ତ ଯାହା ବି ହେଲେ ଟିକେ ନର୍ଭସ୍ ଲାଗୁଛି। ଆଉ ଦେଖାଯାଉ, ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟ ଅଛି କି ନାହିଁ କି କ'ଣ। ସେଥିପାଇଁ ସେଥିଲାଗି ଆଉ ମୋର ଏମିତି ମାନେ ନର୍ଭସ୍ ଲାଗୁଥିଲା। ଆଉ ତାପରେ ସେପଟରେ ତାଙ୍କ ମାନେ ସିଏ ତ ପଳେଇଛନ୍ତି, ମୋ ପୁଅକୁ ନେଇ ରଖିଛନ୍ତି ହେଲା। ଆଉ ତାପରେ ସେ ଏତେ ଚଗଲା ହେଉଛି ହିସାବ ବାହାରେ। ତା ଭିତରେ ତାକୁ ନ ଦେଖି ନ ରଖିଲେ, ମୁଁ ଦେଖୁଥିଲି, ଚେଷ୍ଟ କରୁଥିଲି କି ଲୁଣ ହେଇଛି ନାହିଁ। ଆଉ ହଁ, କହୁଥିଲି, ନ ରଖିଲେ ସେ କୁଆଡ଼େ ପଳାଉଛି, ଏଠି ପଳାଉଛି, ସେଠି ପଳାଉଛି, ସବୁ ଲକ୍ଷ୍ୟ କରତେ ପଡ଼ୁଛି ନା। ତ ସେଥିପାଇଁ ଆଉ ସେଥିଲାଗି ତାକୁ ଲକ୍ଷ୍ୟ କରେ। ସେଥିପାଇଁ ତମେ ତାକୁ ନେଇଯାଅ ବରଂ, ମୁଁ ତାକୁ ମାନେ ମୁଁ ଏପଟରେ ରୋଷେଇବାସ କରିବି, କ'ଣ କରିବି ଦେଖିବି। ଆଉ ଏପଟେ ଆମର ରୋଷେଇ ଚାଲିଛି। ଏପଟେ ଦେଖନ୍ତୁ, ଭାତ ମାନେ ଚାଉଳ ପକାଉଛି, ମାନେ ଗୋଟେ ଲେୟାର୍ ପକାଉଛି ଏବେ। ଗରମ ଟିକେ ଅଛି ଭାତଟା। ଏବେ ଦେଖନ୍ତୁ, ତା ସେକେଣ୍ଡ ଇଏ ପକେଇଲି ତରକାରୀ ଯେଉଁ କରିଥିଲି, ତାପରେ ସେକେଣ୍ଡ ଲେୟାରଟା ପଡ଼ିବ। ଆଉ କିନ୍ତୁ ସିରିୟସଲି ଫାଷ୍ଟ ଟାଇମ୍ କଲି, ମାନେ ଯାହା ବି ହେଲେ ଫାଷ୍ଟ ଟାଇମ୍ କଲେ ଟିକେ କଷ୍ଟ ଲାଗିବ। ମାନେ ଛୁଆକୁ ଧରିକି କରିବା ଭାରି କଷ୍ଟ। ତଥାପି ସେ ଧଇଲା କ'ଣ, ସେ ତାର ପଳେଇ ଆସିଥିଲା ମୋ କତିକି, କାନ୍ଦୁଥିଲା। ତ ତାରି ଭିତରେ ମୁଁ କରିବାକୁ ପଡ଼ୁଛି। ଏ ଯେଉଁ ଏବେ ପିଆଜ ପକେଇଲି, ପୁରା ଭାଜିକି କାଟିକି ରଖିଥିଲି ପିଆଜ, ତା ପାଟି ସବୁ ଦେଖନ୍ତୁ। ଆଉ ସେ ହେଲା କଥା, ବହୁତ କଷ୍ଟ ଲାଗେ ଯେକୌଣସି ଜିନିଷଟା ଫାଷ୍ଟ ଟାଇମ୍ କର, ଯାହା ବୋଲେ କିଛି ଏଇଟା କ'ଣ ହ୍ୟାବିଟ୍ ନଥିବ ନା, ତ ଯାହା ବୋଲେ ଟିକେ କଷ୍ଟ ଲାଗିବ। ମାନେ ମନ ହେଇଛି ମାନେ କରିକି ଖାଇବା କଥା। ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର ଟିକେ କଲି। ଆଉ ଏଇଟା ଦେଖ, ସେକେଣ୍ଡ ଥାର୍ଡ଼ ଲେୟାର ପକେଇଲି, ତାପରେ ତ ଲାଷ୍ଟ। ଆଉ ସମସ୍ତେ ଖାଇଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ଭଲ ହେଇଛି କି। ତ ଏଇଟା ମୋର ସେକେଣ୍ଡ ଭିଡ଼ିଓ ପଡ଼ିବ, ଆପଣ ଦେଖିବେ ତ କହିବେ କେମିତି ହେଇଛି କ'ଣ ନାହିଁ। ହଁ, ଆଇଲେ, ସେ ଆସିଲେ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ସେଥିପାଇଁ ମୁଁ ହସଟା ହସୁଛି, ସିଏ ମାନେ ସିଏ ସବୁ ପସନ୍ଦ କରନ୍ତିନି, ମାନେ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ। ଜମା ଡାକୁଛି, ଜମା ସେ ଶୁଣୁନାହାନ୍ତି। ଆଉ ସେ ଆସିଲାଣି, ଜମା ଶୁଣୁନାହାନ୍ତି, ପଳେଇଲେ, ଲାଜ କରି ପଳଉଛନ୍ତି। ହେ, ମୁଁ ତୁମେ କରିଛ, ମୁଁ କ'ଣ ଯିବି? ଚାଲିଲେ ଆମ ପୁଅକୁ ଆଣିତେ। ମୁଁ ମୋର ଏପଟରେ ମୋର କରୁଛି। ଆଉ ହାତ ତାତି ପୁରା ଚାଉଳ ତାତି ହାତକୁ, ସରି। ମୋତେ କହିଲେ ଅଧିକ ଚାଉଳ ପକାଅ, ମୁଁ ଅଧିକ ପକେଇଲେ ଆହୁରି ଭାତ ମୋର ଏତିକି ରହିଛି। କହିଲେ ସାଙ୍ଗମାନେ ଖାଇବେ, ଇଏ କରିବେ, ସେଥିପାଇଁ ମୁଁ ଟିକେ ପକେଇଥିଲି। ପୁଣି ଲାଷ୍ଟ ଏଇଟା। ଆଉ ଦୁଇଟା ଭାତ ପକେଇଦେଲି, ହେବ କି ନ ହେବ, ଆହୁରି ଭାତ ବଳିବ ମୋର, ବଳିଛି, ଲାଷ୍ଟ ମୋମେଣ୍ଟରେ ବଳିଲା। ମୁଁ ଭାବିଲି ହେବ କି, କାହିଁକି ଯେତିକି ଚାଉଳ ପଡ଼ିବ କି ନାହିଁ ପକେଇବ, ମାନେ ଅଧିକ, ମାନେ ପରିବାଟା କମ୍ ଥିବ, ଚାଉଳ ଅଧିକ ପକେଇଲେ କ'ଣ ଲାଗିବ? ଭଲ ଲାଗିବନି। ସେଥିପାଇଁ ଟିକେ ଦେଖି ଚାହିଁକି କରିବା କଥା। ତାପରେ ହେଲା, ତାପରେ ଏବେ ତାକୁ ଇଏ ଏବେ ଦେଖନ୍ତୁ ପୁରା। ତାପରେ ଏବେ ମୁଁ ପୁରା ଅଟାରେ ପୁରା ସେଟ୍ କରିଦେଇଛି। ତ ତାକୁ ତାୱା ବସେଇଛି, କାହିଁକିନା ଲାଗିଯିବ। ତ ତାୱା ବସେଇକି ତାପରେ ସେଇ ଡିସ୍ଟା ବସେଇ, ଡିସ୍ ବସେଇକି ଅଟା ଫଟା ଦେଇଦେଇଛି, ଦେଇକି ସେଟ୍ କରିଦେଇଛି, କାହିଁକିନା ବାମ୍ଫ ନ ବାହାରିବ। ଏତେ ବାସନ ସବୁ ପଡ଼ିଛି, ତାକୁ ପୁଣି ମଜା ହେବ। ତାହେଲେ ଭାବନ୍ତୁ, ଖାଲି ଭିଡ଼ିଓ କରିବାଟା ଦେଖାହେବ ସହଜ, କିନ୍ତୁ ତା ଭିତରେ କରିକି କାମ କରିବା ବହୁତ କଷ୍ଟକର। ତ ମୁଁ ତ ଏଇଟା ସେକେଣ୍ଡ ଥର ଭିଡ଼ିଓ ପକାଉଛି, ତାହେଲେ ମୋତେ ଭାରି କଷ୍ଟ ଲାଗୁଛି। ଆପଣମାନେ ତ ଆଗରୁ ପକେଇଥିବେ, କ'ଣ କରିଥିବେ କ'ଣ ନାହିଁ ଜାଣିଥିବେ, କିନ୍ତୁ ମୋତେ ଭାରି ଫାଷ୍ଟ କଷ୍ଟ ଲାଗେ। ତାପରେ ଦେଖନ୍ତୁ ଏ ବାସନ ମଜାଟା। ଏପଟେ ଦେଖନ୍ତୁ, ମୁଁ ଚାଲି ଆସିଲି ବାସନ ମାଜି, ବାସନ ପଡ଼ିଛି, ଯାହା ମାଜି। ଏପଟେ ତାଙ୍କ ତାର ହେଉଛି, ସେପଟେ ବିରିୟାନୀ ହେଉଛି, ଏପଟେ ମୋର ବାସନ ମଜା। ମାନେ ଯେକୌଣସି ଆଇଟମ୍ କର, ବାସନ। ଫାଇନାଲି ଏବେ ବିରିୟାନୀ ରେଡ଼ି, ଭେଜ୍ ବିରିୟାନୀ। ତ ଏବେ ଦେଖନ୍ତୁ, ବାପା ଏବେ ଆସିବେ, ଏବେ ତାଙ୍କର ବଢ଼ାବଢ଼ି କରୁଛି। ଆଉ ମାନେ ସେ କହୁଛନ୍ତି କେତେ ପରିଶ୍ରମ ହେଇଛି କି, ଆଉ ସେଥିପାଇଁ। ଆଉ ଅଟା ଦେଖନ୍ତୁ, ଚାରିଆଡ଼େ ଲଗେଇଛି, ତା ଅଟା ପୁରା ନଷ୍ଟ। ମାନେ ବିରିୟାନୀ କରିବ ନା, ଅଧ କିଲୋ ଅଟା ଯିବ। ତ ଦେଖନ୍ତୁ, ସେ ବଢ଼ାବଢ଼ି କରୁଛନ୍ତି ଆଉ ଗରମ ଗରମ ବାମ୍ଫ ବାହାରୁଛି। ସେ ବଢ଼ାବଢ଼ି କରୁଛନ୍ତି, ତା ସାଙ୍ଗମାନେ ଖାଇବେ। ମୁଁ ଖାଲି କହୁଛି କ'ଣ ହେଇଥିବ କ'ଣ ନାହିଁ। ଫାଷ୍ଟ ଟାଇମ୍ ବନେଇଛି ନା, ତ ଟାଇମ୍ ନର୍ଭସ୍ ଲାଗୁଥିବ। ମୋ ପୁଅକୁ କହୁଛି ଭାତ ମେଞ୍ଚା ଜାଣି, ସେ କହୁଛି ନା କାଇଁ। ଗୋଳେଇ ଭିତରେ। ଫାଇନାଲି ତାଙ୍କ ସାଙ୍ଗମାନେ ଖାଇବେ। ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆମେ ତ ତାଙ୍କର ସେଠି ନେଇଯିବେ, ତାଙ୍କ ସେଠି ସାଙ୍ଗମାନେ ଯାହା ବି ଅଛନ୍ତି ଖାଇବେ। ଆଉ ଆମେ ଏଠି ମା ପୁଅ ଚାଲି ଆଇଲୁ, ଖାଇଲୁ। ଆଉ ମୋ ପୁଅ ଦେଖୁଛି, ମାନେ ମନା କରୁଛି, ତାପରେ ପୁଣି କହିବ ଖାଇବି। ଖାଇଲେ। ତାପରେ ମା ପୁଅ ଏଠି ଖାଇଲି, ମୁଁ ଖାଇଲି। ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ସିଏ ବାଢ଼ିଲା ଟାଇମ୍ରେ ତାଙ୍କୁ ବହୁତ ଟେଷ୍ଟ ଲାଗିଥିଲା। ଆଉ ତ ସିଏ ଏପଟେ ଖାଇଲେ, ଆମେ ଏପଟେ ଖାଇଲୁ। ତ ଆଜିକୁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖାଯିବ। ମୋ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଉ ବୋଧେ ପୁରା ଟେଷ୍ଟି। ଫାର୍ଷ୍ଟ ଟାଇମ୍ ବନେଇଛି, ଯାହା ହେଇଛି ହେଇଛି ଆଉ, କିନ୍ତୁ ମୋତେ ବଢ଼ିଆ ଟେଷ୍ଟ ଲାଗୁଛି, ତାଙ୍କୁ ବି ଭଲ ଲାଗିଲା। ହଁ। ଟମାଟୋ। ହଁ। ଟମାଟୋ। ଚାମଚ ନୁହଁ, ହାତ ଖା। ହଁ। ଟମାଟୋ। ରାଗ ହେଇଛି ବୋଲି ଖାଉନି। ମାନେ। ପାଣି ପିଇବ? ହଁ।